ବର୍ତ୍ତମାନ ସମୟରେ ଲିଭର ଜନିତ ରୋଗ ବହୁ ସଂଖ୍ୟାରେ ଦେଖିବାକୁ ମିଳୁଛି। ବହୁତ ଲୋକଙ୍କୁ ଲିଭର ଜନିତ ରୋଗ ହେଉଛି, କାହିଁକି ନା ବିଭିନ୍ନ ପ୍ରକାର ପାନୀୟ ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଫଳରେ, ଯାହାଫଳରେ ଆମ ଲିଭର ଖରାପ ହେଇଯାଉଛି। ତେଣୁ ଲିଭରକୁ ଆମେ ସଫା କିପରି କରିବା ଏବଂ କ୍ଲିନ୍ କେମିତି କରିବା ବା ଡିଟକ୍ସିଫାଇ କେମିତି କରିବା? ତେଣୁ ଆପଣ ପ୍ରଥମେ 2 ଚାମଚ ପୋଦିନା ପତ୍ରର ରସ ନିଅନ୍ତୁ, 1 ଚାମଚ ଲେମ୍ବୁ ରସ ଏବଂ 1 ଚୁଟକି ବିଟ୍ ଲୁଣକୁ ମିଶାଇ ଏକ ପାନୀୟ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ଆପଣ ନିଜେ ପିଇବା ସହିତ ନିଜ ପରିବାରର ଲୋକମାନଙ୍କୁ ମଧ୍ୟ ପିଇବାକୁ ଦିଅନ୍ତୁ। ଏହା ପିଇଲେ ଆପଣଙ୍କର ଲିଭର ପୁରା କ୍ଲିନ୍ ହେଇଯିବ। ତେଣୁ ଲିଭର ଆଉ ଖରାପ ହେବନି କି ଆପଣଙ୍କୁ କୌଣସି ପ୍ରକାରର ବ୍ୟାଧି ହେବ ନାହିଁ। ତେଣୁ ଆପଣ ଏହି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।